ସୁଭଦ୍ରା ଯୋଜନାର ଚତୁର୍ଥ ଇନଷ୍ଟାଲମେଣ୍ଟର ପଇସା ଆପଣଙ୍କ ଜମା ଖାତାକୁ ଆସିଗଲାଣି। କ'ଣ ଆପଣ ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କଲେଣି କି? ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସୁଭଦ୍ରା ଯୋଜନାର ଚତୁର୍ଥ ଇନଷ୍ଟାଲମେଣ୍ଟର ପଇସା କେତେ ଆସିଛି ଆଉ କେବେ ଆସିବ। ଯେଉଁ କହୁଛନ୍ତି 10,000 ଟଙ୍କା ଗୋଟେ ଥରରେ ଏହି ଚତୁର୍ଥ କିସ୍ତିରେ ପଇସା ଖାତାକୁ ଆସିବ ବୋଲି, କ'ଣ ଏହା ସତ? ତା ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ଯଦି ଆପଣଙ୍କର ପଇସା ଆସିନାହିଁ, କ'ଣ କଲେ ଆପଣଙ୍କର ପଇସା ଆସିବ, ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆମେ କଥା ହେବା। ତ ସୁଭଦ୍ରା ଯୋଜନା ବିଷୟରେ ସବୁକିଛି ଡିଟେଲରେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସରକାରଙ୍କର ସବୁ ଯୋଜନା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆସିବ। ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଡିବିଟି ମାନେ ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ମହିଳା ଲାଭାର୍ଥୀମାନଙ୍କର ବ୍ୟାଙ୍କ ଖାତାରେ ଜମା ହୋଇଛି। ବହୁତ ମହିଳାମାନଙ୍କର ବ୍ୟାଙ୍କ SMS ଆସିଛି। ଆଉ ଯଦି ଆପଣଙ୍କର ଆସିନି, ତାହେଲେ ଆପଣ ଯାଇ ପାସବୁକ୍ ଅପଡେଟ୍ କଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ଜାଣିବା କେତେ ଟଙ୍କା ମିଳୁଛି। ଆପଣ ତ ପୂର୍ବରୁ ଜାଣିପାରିଥିବେ କି ସୁଭଦ୍ରା ମାଧ୍ୟମରେ କେବଳ 5,000 ଟଙ୍କା ପ୍ରତି କିସ୍ତିରେ ମିଳୁଛି। 5 ବର୍ଷ ପର୍ଯ୍ୟନ୍ତ ବର୍ଷକୁ 10,000 ଲେଖାଏଁ 50,000 ଟଙ୍କା ଆପଣଙ୍କୁ ମିଳିବ। ସିଧା ଆପଣଙ୍କ ଖାତାରେ ଆଇକି କ୍ରେଡ଼ିଟ୍ ହେବ। ଏହା କ୍ୟାସଲେସ୍ ଆଉ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ରହିଛି। ଆଉ ଯେଉଁ କହୁଛନ୍ତି କି ଏଇଥର ଚତୁର୍ଥ କିସ୍ତିରେ 10,000 ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ମିଛ କଥା। ସମସ୍ତଙ୍କୁ ଏବେ ଟଙ୍କା ମିଳିନି, କିନ୍ତୁ ଏହା ଏକ ଫେଜ୍ ୱାଇଜ୍ ଡିପୋଜିଟ୍ ହୁଏ। ଫେଜ୍ ୱାଇଜ୍ ମାନେ ଆପଣ ଜାଣିଥିବେ, ଗୋଟେ ଥରରେ ସମସ୍ତଙ୍କୁ ଦିଆ ହୁଏ ନାହିଁ, ଧୀରେ ଧୀରେ ଦିଆ ହୁଏ। 2-3 ଦିନ ମଧ୍ୟରେ ସମସ୍ତଙ୍କୁ ଆସିଯିବ। ଆଉ ଯେଉଁମାନଙ୍କୁ ମିଳୁନି, ସେମାନେ ନୂଆ କରି ସୁଭଦ୍ରା ପୋର୍ଟାଲରେ ଯାଇ ଆପ୍ଲାଏ କଲେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ଯଦି ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କର ପଇସା ଏବେ ଯାଏଁ ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଅଛି ନା ନାହିଁ ଦେଖିବେ। ଡିରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଅନ୍ ଅଛି ନା ନାହିଁ, ଆକ୍ଟିଭ୍ ଅଛି ନା ନାହିଁ ଦେଖିଦେବେ। ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଥାଇପାରେ, ଆପଣ ଯାଇ ବ୍ୟାଙ୍କରେ ଚେକ୍ କରିପାରିବେ। ଆପଣଙ୍କର KYC ଇନକମ୍ପ୍ଲିଟ୍ ଅଛି ନା ନାହିଁ ଦେଖିଦେବେ। ଇନକମ୍ପ୍ଲିଟ୍ ଥିଲେ କମ୍ପ୍ଲିଟ୍ କରାଇ ନେବେ। ଭେରିଫିକେସନ୍ ଯଦି ଆପଣଙ୍କର ବ୍ୟାଙ୍କ ଖାତା ଭେରିଫାଏ ନାହିଁ, ତାହେଲେ ଆପଣ ଚେକ୍ କରାଇ ନେବେ। ଆଉ ଯଦି ଆପଣ ନୂଆ କରି ଆପ୍ଲାଏ କରିଥିବେ, ହେଲେ ବି ଆପଣଙ୍କର ଆସୁନି, ତାହେଲେ ଆପଣ ଦେଖିବେ, ଯାଇକି ଚେକ୍ କରିବେ ଆପଣ ବ୍ୟାଙ୍କ ଡିଟେଲ୍ କ'ଣ ଭୁଲ ଥିବ, ତାହେଲେ ଆପଣଙ୍କର ଆସୁନଥିବ। ଏସବୁ କାରଣ ଆପଣ ଚେକ୍ କରିପାରିବେ ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଆସିନି। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ୍ କରନ୍ତୁ, ଆଧାର ଲିଙ୍କିଂ କନଫର୍ମ କରନ୍ତୁ, ଆଉ ବ୍ଲକ ଅଫିସରେ ଯାଇ କମ୍ପ୍ଲେନ୍ ଦିଅନ୍ତୁ। ଅଫିସିଆଲ ପୋର୍ଟାଲରେ ଯାଇ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି କେହି ଆପଣଙ୍କୁ କଲ୍ କରି OTP ମାଗୁଛି, ATM ପିନ୍ ମାଗୁଛି, ତାହେଲେ କଦାପି ଦିଅନ୍ତୁନି। ଏହା ଫ୍ରଡ୍ ଅଟେ। ଗଭର୍ଣ୍ଣମେଣ୍ଟ କେବେ ବି ଏଇଭଳି କଲ୍ କରେ ନାହିଁ। କାରଣ ସୁଭଦ୍ରା ଟଙ୍କା ଆସିଲା ପରେ ସୁଭଦ୍ରା କାହା କାହାକୁ ଆସୁଛି, ସେମାନଙ୍କର ସବୁ ଡାଟା ରହୁଛି ୱେବସାଇଟ୍ରେ। ଯିଏ ମଧ୍ୟ ସମସ୍ତଙ୍କୁ ଏହି ଡାଟା ଆଭେଲେବଲ୍ ଅଛି। ତ ଏହା ଗୋଟିଏ ପ୍ରୋବ୍ଲେମ୍ ହେଇପାରେ। ସେ ଆପଣଙ୍କ ଫୋନ୍ ନମ୍ବର ଜରିଆରେ ଆପଣଙ୍କୁ କଲ୍ କରିବେ, ଆଉ ଆପଣଙ୍କ ATM ପିନ୍ ମାଗିବେ। ଆପଣଙ୍କ ମୋବାଇଲ ହ୍ୟାକ୍ କରି ଆପଣଙ୍କ ଆକାଉଣ୍ଟରୁ ସବୁ ପଇସା ନେଇଯାଇପାରିବେ। ଯଦି ଆପଣଙ୍କ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଆସିଯାଇଛି, କମେଣ୍ଟରେ ରିସିଭ୍ ବୋଲି ଲେଖନ୍ତୁ। ଏହିପରି ଆପଣ ଯଦି ସରକାରୀ ଯୋଜନାମାନଙ୍କର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।